ଅଭିଯୁକ୍ତ ଆଉ ସ୍ପିଡ୍ ବାଇକ୍ ପୋଲିସକୁ ମିଳିବ ସ୍ପିଡ୍ ବାଇକ୍ ଖସି ପାରିବେନି ଦୁର୍ବୃତ୍ତ ଅପରାଧ ସ୍ପିଡ୍ ବାଇକ୍ ଧରିଲେ ପୋଲିସ ବି ଧରିବ ସ୍ପିଡ୍ ବାଇକ୍ ଖୁବ୍ ଶୀଘ୍ର ଟ୍ୱିନ୍ ସିଟି ପୋଲିସକୁ ମିଳିବ ସ୍ପିଡ୍ ବାଇକ୍ ଫଳରେ ଅପରାଧ କରି ଖସି ପାରିବେନି ଅପରାଧୀ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ଗାଡ଼ି ବା ERSS ଗାଡ଼ି ଶୁଭାରମ୍ଭ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାଧୀମାନେ ଏବେ ସ୍ପିଡ୍ ବାଇକ୍ ଧରୁଛନ୍ତି ଅପରାଧ କରି ସଙ୍ଗେ ସଙ୍ଗେ ଖସି ପଳାଉଛନ୍ତି ଆଉ ପୋଲିସ ପାଖରେ ସେସବୁ ସୁବିଧା ନଥିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଧରିବାକୁ ସକ୍ଷମ ହେଉନି ପୋଲିସ ତେଣୁ ଆଗକୁ ପୋଲିସକୁ ସ୍ପିଡ୍ ବାଇକ୍ ଯୋଗାଇ ଦେବେ ରାଜ୍ୟ ସରକାର ଆଗାମୀ ଦିନରେ ପୋଲିସର ବ୍ୟବହାର ପାଇଁ ସମଗ୍ର ରାଜ୍ୟରେ ଗାଡ଼ି ସଂଖ୍ୟା ଆହୁରି ବୃଦ୍ଧି କରାଯିବ ଯଦ୍ୱାରା ପୋଲିସ ପେଟ୍ରୋଲିଂ ତଦନ୍ତ ଭିକ୍ଟିମ୍ ପାଖରେ ପହଞ୍ଚିବା ଅପରାଧୀ ଧରିବା ଆହୁରି ସୁଦୃଢ଼ ହେବ ଆଉ ସେଥିପାଇଁ ମଧ୍ୟ ଆଜି ଯେଉଁ ଗାଡ଼ି ଆମେ ବ୍ୟବହାର କରୁଛନ୍ତି ଆହୁରି ମଧ୍ୟ କେମିତି କ୍ଷିପ୍ର ବେଗରେ ଗତି କରିବା ଏବଂ ତାକୁ ନିୟନ୍ତ୍ରଣ କରିକି କାମରେ ଲଗାଇବା ଏଭଳି ଗାଡ଼ି ମଧ୍ୟ ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ ପରାମର୍ଶ ଦେଉଛି ଆଜି 30 ନୂଆ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ଗାଡ଼ି ବା ERSS ଗାଡ଼ି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି ଫଳରେ କଟକ ଓ ଭୁବନେଶ୍ୱରରେ ଏହି ଗାଡ଼ି ଗଡ଼ିବ ଭୁବନେଶ୍ୱରରେ 22 ଏବଂ କଟକରେ 8 ଗାଡ଼ି କାର୍ଯ୍ୟ କରିବ ପିସିଆର୍ ଭଳି ERSS କାମ କରିବ ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ସେବା ଯୋଗାଇଦେବ ପିସିଆର୍ ସ୍ଥାନୀୟ ପୋଲିସ ଷ୍ଟେସନ ଦ୍ୱାରା ପରିଚାଳିତ ହେଉଥିବା ବେଳେ ERSS 112 ଜରିଆରେ କଣ୍ଟ୍ରୋଲ ହେବ ଏହି ଗାଡ଼ିରେ ଅତି ଆଧୁନିକ ଜ୍ଞାନକୌଶଳ ରଖାଯାଇଥିବାରୁ କୌଣସି ପ୍ରତିକୂଳ ପରିସ୍ଥିତିରେ ଏହା ଜନସାଧାରଣଙ୍କୁ ସେବା ଯୋଗାଇଦେବ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଇଁ ଏବଂ ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ଏ ଗୃହ ବିଭାଗ ତରଫରୁ 30 ନୂଆ ଗାଡ଼ି ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି ଏ ଗାଡ଼ିଗୁଡ଼ିକ ଦ୍ୱାରା ଆମର ଏ କଟକ ଭୁବନେଶ୍ୱର ସହରରେ କମିଶନରେଟ୍ ପୋଲିସ ଅତ୍ୟଧିକ ଦକ୍ଷତାର ସହିତ କାମ କରିପାରିବ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ଲୋକଙ୍କର ପାଇଁ ଏକ ସୁରକ୍ଷାର ରଥ ଭଳିଆ କାମ କରିବ ଏହାଦ୍ୱାରା ଆମେ ପୁରୁଣା ଖରାପ ହୋଇଥିଲା ଥିବା ଭେହିକିଲକୁ ରିପ୍ଲେସ୍ କରିବା ସହ ଆଉ ନୂଆ ପେଟ୍ରୋଲ ଭେହିକିଲ ଆମେ ବଢ଼ାଇଛୁ ଏଇଟା ବର୍ତ୍ତମାନ 7 ବୃଦ୍ଧି ହୋଇଛି ଭୁବନେଶ୍ୱରରେ ଏବଂ 2 ରେସ୍ପନ୍ସ ଭେହିକିଲ ବୃଦ୍ଧି ହୋଇଛି କଟକରେ ଏହାଦ୍ୱାରା ଆମର ଯେଉଁ ବର୍ତ୍ତମାନ ରେସ୍ପନ୍ସ ସିଷ୍ଟମ ଏବଂ ଲୋକମାନଙ୍କୁ ସେବା କରିବାଟା ଯାହା କ୍ଷମତା ଅଛି ତାହାର ଆହୁରି ବୃଦ୍ଧି ହେବ ରାଜ୍ୟରେ ପ୍ରାୟ 15,000 ଅଧିକ ପୋଲିସ ପଦବୀ ଖାଲି ପଡ଼ିଛି ତେଣୁ ଖୁବ୍ ଶୀଘ୍ର 10,000 ପୋଲିସ ପୋଷ୍ଟ ପୂରଣ କରାଯିବ 2020 ଗୃହରକ୍ଷୀ ନିଯୁକ୍ତି ଉପରେ ଯେଉଁ କଟକଣା ଲଗାଯାଇଥିଲା ତାହାକୁ ଉଠାଇ ଦିଆଯାଇଛି ଖୁବ୍ ଶୀଘ୍ର ଖାଲି ଥିବା 2,416 ପଦବୀ ସହିତ 2,584 ନୂତନ ପଦବୀ ସୃଷ୍ଟି କରାଯିବ ଆଗାମୀ ଦିନରେ 5,000 ଗୃହରକ୍ଷୀ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏଥିସହିତ ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା ବୃଦ୍ଧି ପାଇଁ ସରକାରୀ ସ୍ତରରେ ନିଆଯାଇଛି ନିଷ୍ପତ୍ତି ଭୁବନେଶ୍ୱର ଭିଡିଓଗ୍ରାଫର ଦୀପକ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ